ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକର ଛୋଟ ମୋର ଗାଁଟି କବିତା ପଢ଼ିବା। ଏହି କବିତାର କବି ସଚ୍ଚିଦାନନ୍ଦ ରାଉତରାୟ। ସେ 1916 ମସିହାରେ ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2004 ମସିହାରେ କଟକରେ ଇହଲୀଳା ସମ୍ବରଣ କରିଥିଲେ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନ ଚାଳନା କରିଥିଲେ। ତାଙ୍କର କବିତା ଗ୍ରନ୍ଥ ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି ସ୍ୱଗତ, ଗଳ୍ପ ପୁସ୍ତକ ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ଉପନ୍ୟାସ ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ, ପ୍ରବୋଧ ଗ୍ରନ୍ଥ ସାହିତ୍ୟର ମୂଲ୍ୟବୋଧ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ବର୍ଣ୍ଣିତ। ବର୍ତ୍ତମାନ ଆମେ ଏହି କବିତାଟିର ଭାବାର୍ଥ ଜାଣିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏହି ପଦରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଦେଖ। ସରଗ, ସ୍ୱର୍ଗ। ଷଠି ଘର, ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ। ଚିତାନିଆଁ, ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନି। କବି ଗାଁରେ ଜନ୍ମ ହୋଇ ସହରରେ ରହି ଶିକ୍ଷାଲାଭ କରି କର୍ମମୟ ଜୀବନ ଆରମ୍ଭ କରିଥିଲେ। ନିଜର ପ୍ରିୟ ଗାଁକୁ ଭୁଲି ପାରିନାହାନ୍ତି। ସେ ତାଙ୍କର ଗାଁ ବହୁତ ଛୋଟ ବୋଲି କହିଛନ୍ତି। ଭୂଗୋଳ ବହିରେ ଅନେକ ଜିନିଷ ବିଷୟରେ ପଢ଼ିଥାଉ, କିନ୍ତୁ କବିଙ୍କ ଗାଁର ନାମ ଭୂଗୋଳ ବହିରେ ନାହିଁ। ତାର ନାଁ ଭୂଗୋଳ ବହିରେ ନଥାଉ ପଛେ ସେ ମୋ ପାଇଁ ସ୍ୱର୍ଗପୁର ବୋଲି କହିଛନ୍ତି। ସେ ଗାଁର ଏନ୍ତୁଡ଼ିଶାଳରେ ଜନ୍ମଲାଭ କରିଛନ୍ତି। ସେଇଠି ଷଠିଘର ରହିଛି। କବି କହିଛନ୍ତି, ମୁଁ ଯଦି ମୃତ୍ୟୁବରଣ କରେ, ମୋ ଗାଁରେ ମୋର ଚିତା ଜଳିବ। ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ। ଏନ୍ତୁଡ଼ିଶାଳ, ଘରର ଯେଉଁ କୋଠରୀରେ ଶିଶୁ ଜନ୍ମ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ପଞ୍ଜରା, ହାଡ଼, କଙ୍କାଳ। ଦାହର ଅର୍ଥ ଦାହ, ଜଳିବା। ଗାଁର ଜଳବାୟୁ କବିଙ୍କୁ ଜୀବନ୍ତ କରିଛି। ଏଇ ଗାଁରେ ଏନ୍ତୁଡ଼ିଶାଳରେ ଜନ୍ମ ହୋଇଛନ୍ତି, ଯେଉଁଠାରେ ମା ଓ ନବଜାତ ଶିଶୁ ରହିଥାନ୍ତି। ସେଠାରେ ନିଆଁ ଜଳାଯାଏ। ଗାଁର ତୋଟାମାଳରେ କବି ବୁଲିଛନ୍ତି। ମୋ ଶରୀରରେ ପାଞ୍ଚଟି ପଞ୍ଜରା କାଠି ରହିଛି। ମୋ ଶରୀରକୁ ଗାଁ ମାଟିରେ ପୋଡ଼ାଯିବ ବୋଲି ସେ ଚାହିଁଛନ୍ତି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ। ରକତ, ରକ୍ତ। ନଈ, ନଦୀ। ନାହା, ଡଙ୍ଗା। କବି ଗାଁରେ ଜନ୍ମ ହୋଇ ବଢ଼ିଛନ୍ତି। ଗାଁର ଜଳ ରକତ ହୋଇ ବହିଯାଉଛି। ନଈ କଳକଳ ନାଦ କରି ବହିଯିବା ପରି ମୋର ଶିରାରେ ରକ୍ତ ପ୍ରବାହିତ ହେଉଛି ବୋଲି ସେ କହିଛନ୍ତି। ଏହାର ବାୟୁ ମୁଁ ନିଶ୍ୱାସରେ ପ୍ରାଣ ରୂପକ ଡଙ୍ଗାକୁ ଚଳାଉଛି। ମୋର ପ୍ରାଣ ରୂପକ ଜୀବନଟି ଯଦି ବଞ୍ଚିଛି, ତାହା ମୋ ଗାଁ ପାଇଁ କେବଳ ଚାଲୁଅଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଆଖିରେ ଦେଲା ଚାହାଣି ନୂଆ ଫଗୁଣ ଉଷା ପାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ ଶାଗୁଆ ସବୁଜ, ଫଗୁଣ ଫାଲ୍ଗୁନ ମାସ, ଗାଁରେ ଯେଉଁ ଫୁଲ ଫୁଟେ, ଶାଗୁଆ ଲତା ମୋର କଣ୍ଠରେ କଥା ଦେଇଥିଲା। କବି କହୁଛନ୍ତି ସେ ଛୋଟବେଳେ ଯେଉଁ କଥା ଶିଖୁଥିଲେ ତାହା ଗାଁର ଫୁଲ ଲତା ଗଛରୁ ଶିଖିଛନ୍ତି। ପାହାନ୍ତିଆ ସମୟର ସୂର୍ଯ୍ୟକିରଣ ପରି ମୋ ଆଖିରେ ନୂଆ ଚାହାଣି ଦେଲା। ଅର୍ଥାତ୍ ସୂର୍ଯ୍ୟ ଉଦିତ ହେଲା ପରେ କବି ଉଠି ତାଙ୍କ ଆଖିରେ ଗାଁର ବିଭିନ୍ନ ଦୃଶ୍ୟକୁ ଦେଖୁଥିଲେ ଓ ଉପଭୋଗ ମଧ୍ୟ କରୁଥିଲେ। ଗାଁ ଛୋଟ ହେଲେ ବି ପ୍ରିୟ ଅଟେ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ ଲଟା ଲତା, ମୁରଲୀ ବଂଶୀ। ଗାଁର ଲଟା, ଲଟା ମାନେ କ'ଣ ନା ଅନ୍ୟ ଗଛକୁ ଆଶ୍ରୟ କରି ବଢ଼ିଥାଏ। କଲରା, ଲାଉ, ଜହ୍ନି, କଖାରୁ ପ୍ରଭୃତି। ଗାଁର ବଣପୁଣି ଗାଈଆଳ ପିଲାମାନେ ଗାଈ ଚରାଇବା ସମୟରେ ମୁରଲୀ ବା ବଂଶୀ ବଜାଉଥାନ୍ତି। ଗାଁର କ୍ଷେତରେ ଫସଲ କାଟିବା ସମୟରେ ମଧୁର ସ୍ୱରରେ ଗୀତ ଗାଉଥିବାର ଦୃଶ୍ୟ ମୋର ସାହ ଅଟେ। ଏହିସବୁ ଦେଖି କବି ବଡ଼ ହୋଇଛନ୍ତି, ତେଣୁ ତାଙ୍କ ଗାଁ ପ୍ରିୟ ଅଟେ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ ସକଳ ସମସ୍ତ, ରାହା ରାସ୍ତା। ଗାଁରେ ସନ୍ଧ୍ୟା ସମୟରେ ଦୀପ ଡିବିରି ଜଳାଯାଏ। ତାହାର ମିଞ୍ଜି ମିଞ୍ଜି ଆଲୁଅ ଠାରୁ ଅନ୍ଧକାର ମଧୁର ଅଟେ। ଗାଁର ପରିବେଶ ମନୋମୁଗ୍ଧକର ଅଟେ। କବିଙ୍କ ଜୀବନରେ ଏହା ନୂତନ ରାସ୍ତା ଦେଖାଏ। ଗାଁ ଛୋଟ ହେଲେ ବି ମୋ ପାଇଁ ପ୍ରିୟ ଅଟେ ବୋଲି କହିଛନ୍ତି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କଠିନ ଶବ୍ଦାର୍ଥ ପ୍ରବାସ ଅନ୍ୟ ଦେଶ ବିଦେଶ। ଝଳିର ଅର୍ଥ ଝଲସି ଉଠିବା, ଉଜ୍ଜ୍ୱଳ ହେବା। ଏହିସବୁ କଥା ଛବି ପରି ଝଲସି ଉଠିଛି। ସେ ପ୍ରବାସ ବା ବିଦେଶରେ ଅଛନ୍ତି, ଏଠାରେ ରହି ଗାଁ କଥା ମନେ ପଡ଼ୁଛି। ସେ କହିଛନ୍ତି ମୋର ଇଚ୍ଛା ହେଉଛି ମୋ ଗାଁକୁ ମୁଣ୍ଡ ନୁହନ୍ତି ବା ପ୍ରଣିପାତ କରନ୍ତି, ତେଣୁ ମୋର ଗାଁଟି ମୋ ପାଇଁ ପ୍ରିୟ ଅଟେ। ତାହେଲେ ପିଲାମାନେ ତୁମେ ଜାଣିଲ କବିଙ୍କର ଗାଁ ପ୍ରତି କେତେ ଭକ୍ତି ଓ ସ୍ନେହ ରହିଛି। ପିଲାମାନେ କବିତାଟିର ଭାବାର୍ଥକୁ ବୁଝିଲ। ଧନ୍ୟବାଦ।